ଏଇଠି ସାର୍ ବସିଛନ୍ତି ବୋଧେ। ଆଚ୍ଛା, ଆଚ୍ଛା। ଟେଲିଗ୍ରାମ ସିଂ ଆପଣ ତ? କିଏ ସେ ଆପଣ? ଟେଲୁରାମ ଦାସ ନା ସିଂ? ସରି ସାର୍, ଦାସ ଦାସ ଦାସ। ଟେଲୁରାମ ଦାସ। ଆପଣଙ୍କ ନାଁ ଟେଲୁରାମ ଦାସ? ଆଜ୍ଞା ଆମେ ଆସିଥିଲୁ ଆବାସ ଯୋଜନା ତରଫରୁ। ସାର୍ ନମସ୍କାର ସାର୍। ଆପଣଙ୍କୁ କଣ କେମିତି ପଇସା ମିଳିଲା କଣ ନାହିଁ ସେ ସବୁ ବିଷୟରେ ଡିଟେଲ୍ସ ନବା ପାଇଁ। ଏଇ ଘରଟା ତମର? ଏଇ ଘରଟା ତମେ କରିଛ ଆବାସ ପଇସାରେ? ଆଜ୍ଞା ଏଇ ଘରଟା ମୁଁ କରିଛି। ଏଇଟା ତ ଏତେ ପଇସା 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଭଳିଆ ଲାଗୁନି। କେତେ ଟଙ୍କା ପାଇଛ ତମେ ଏଇଭଳିଆ କଣ ଘର କରୁଛ? 2.5 ଲକ୍ଷ ଟଙ୍କାର ତ ଏଇ ଘର ନୁହେଁ। 70,000 ଟଙ୍କା ଟୋଟାଲି ପାଇଥିଲି, ସେତିକିରେ ଯାହା ହେଲା ସେଇଆ କରିଦେଇଛି ଆଉ। 70,000 ଟଙ୍କା ସେ ପାଇଛନ୍ତି? ଟିକେ ପତା ଲଗେଇଲ। 2.5 ଲକ୍ଷ ଟଙ୍କାରୁ 70,000 ଟଙ୍କା ଲୋକଙ୍କ ଆକାଉଣ୍ଟ ଆସୁଛି ତମେ ଜାଣିପାରୁନ? ସେ ପତା ଲଗେଇ କୁହ କୁଆଡେ ଯାଇଛି ପଇସା ସବୁ। ହଁ अब देख तू ବ୍ୟସ୍ତ ହବନି ମୁଁ ଦେଖୁଛି ସବୁ। अब तू गया बेटा ଟିକେ ଚାଲୁନାହାନ୍ତି ଯେ ସାର୍। ଆଉ ଯୋଉ ପଇସାଟା ଏଥିରୁ 1 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି। ମୁଁ ଟିକେ ମ୍ୟାନେଜ କରିଦବା। अभी मजा आएगा ना। ଆରେ ଶୁଣ, ତମ ପାଇଁ କେବଳ 70,000 ଟଙ୍କା ହିଁ ଆସିଥିଲା। ଖର୍ଚ୍ଚ କଥା କର, ଯିବା ହାରି ଏଠି। କିଛି ନାହିଁ, ସେ ଘର ଭଲ ଅଛି ହେଲା। କାଟି କବାଟ ଖଣ୍ଡେ ଲଗେଇଦେଲେ ହେଲା ଆଉ। ଶୁଣ, ତମେ ଏଇ ଟଙ୍କା 200 ରଖ, ଟିକେ ଆଇଁଷ ଫାଇଁଷ ଆଣି ଖାଇଦବ ବଜାରରୁ ହେଲା। ଚାଲ ସାର୍, ଚାଲ ଚାଲ। हेलो